ହେଲା ଚୋରି ରେ ବିଜେଡି ନେତା ଭାଇରାଲ ହେଲା ନୟାଗଡ଼ ପିଲା ଚୋରିର ଅଭିଯୁକ୍ତଙ୍କ ଅଡିଓ। ଆଶାକର୍ମୀ କହୁଛନ୍ତି ପୂର୍ଣ୍ଣକୁ ପଚାର, ସେ କ୍ୟାମେରା ଦେଖିଛନ୍ତି। କେଉଁ ପୂର୍ଣ୍ଣଙ୍କ କଥା କହୁଛନ୍ତି ପିଲା ଚୋର ଅଭିଯୁକ୍ତ? ମନ୍ତ୍ରୀ ଅରୁଣ ସାହୁଙ୍କ ଖାସ ପୂର୍ଣ୍ଣଚନ୍ଦ୍ର ନାୟକ କି? ପରି ଅପହରଣ ହତ୍ୟା ମାମଲାରେ ବିବାଦରେ ମନ୍ତ୍ରୀ ଅରୁଣ ସାହୁ, ପିଲା ଚୋରି ରାକେଟକୁ ନେଇ ବିଜେଡିକୁ ଘେରିଲେ ବିରୋଧୀ। ଭାଇରାଲ ହୋଇଥିବା ଏହି ଅଡିଓକୁ ନେଇ ସନ୍ଦେହ ଘେରରେ ବିଜେଡି ନେତା ତଥା ପାୱାରଫୁଲ ମିନିଷ୍ଟର ଅରୁଣ ସାହୁଙ୍କ ରାଇଟ୍ ହ୍ୟାଣ୍ଡ ପୂର୍ଣ୍ଣଚନ୍ଦ୍ର ନାୟକ। ନୟାଗଡ଼ ମାତୃ ଶିଶୁ ମଙ୍ଗଳ ଚିକିତ୍ସାଳୟରୁ ଚୋରି ହୋଇଥିବା ପିଲା ରାକେଟ ପଛରେ ବିଜେଡି ନେତା ପୂର୍ଣ୍ଣଚନ୍ଦ୍ର ନାୟକ କି, ତାକୁ ନେଇ ପ୍ରଶ୍ନ ଉଠିଛି। ବଡ଼ କଥା ହେଉଛି ଆଶା ଦିଦି କେଉଁ କ୍ୟାମେରା କଥା କହୁଛନ୍ତି? ହସ୍ପିଟାଲର CCTV କୁଆଡ଼େ ଗଲା? ପୂର୍ଣ୍ଣଚନ୍ଦ୍ର ଗାଏବ କରିଦେଇନାହାନ୍ତି ତ? ଏଇ ଅଡିଓକୁ ତଦନ୍ତ ପରିସରକୁ ନେବ ତ ପୋଲିସ? କାହା ଗାଡ଼ିରେ ପିଲାଙ୍କୁ ନିଆଯାଇଥିଲା ଭୁବନେଶ୍ୱର? ପୋଲିସର ଭୂମିକା ସନ୍ଦେହ ଘେରରେ। ପରୀର ବାପା ମା ଯାହା ବିରୁଦ୍ଧରେ ଅଭିଯୋଗ ଆଣିଲେ ତାକୁ ମଧ୍ୟ ତଦନ୍ତ ପରିସରକୁ ଅଣାଗଲା ନାହିଁ, ଏବଂ ଇ ଭାବରେ ଇ ଗୋଟେ ଅଙ୍ଗ ତସ୍କରୀ, ଏବଂ ଏବେ ଯେଉଁ ହେଇଛି ଗତ 28 ତାରିଖରେ ଶିଶୁ ଚୋରି, ଇଏ ଗୋଟେ ନୟାଗଡ଼ରେ ଇଏ ଗୋଟେ ରୀତିମତ ଚାଲିଛି, ଇଏ ଗୋଟେ ରାକେଟ୍ କାମ କରୁଛି। ଇଏ ଛୋଟ ଛୁଆଙ୍କୁ ଅଙ୍ଗ ତସ୍କରୀ ଏବଂ ପିଲା ଚୋରି କେସ୍ରେ ଇଏ ନୟାଗଡ଼ରେ ବୋଧେ ସାରା ଭାରତବର୍ଷରେ ଇଏ ବୋଧେ ନମ୍ବର 1 ହେବାକୁ ଚାହୁଁଛନ୍ତି ଯାହା ଜଣାପଡ଼ୁଛି। 2020 ଜୁଲାଇରେ ନୟାଗଡ଼ ପରି ଅପହରଣ ହତ୍ୟା ମାମଲା ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା। ମନ୍ତ୍ରୀ ଅରୁଣ ସାହୁଙ୍କ ନାଁରେ ସାଙ୍ଘାତିକ ଅଭିଯୋଗ ଆଣିଥିଲେ ପରୀର ବାପା ମା, ଏବେ ପୁଣି ପିଲା ଚୋରି। 5 ଦିନ ପରେ ପିଲା ଭୁବନେଶ୍ୱରରୁ ଉଦ୍ଧାର ହୋଇଥିଲେ ବି ମୁଖ୍ୟ ଷଡ଼ଯନ୍ତ୍ରକାରୀକୁ ଧରୁନାହିଁ ପୋଲିସ, ଓଲଟା ପିଲାର ପରିବାରକୁ ନିର୍ଯାତନା ଦେଉଛି। ପରିବାରକୁ ବି ନିର୍ଯାତନା ଦେଇଥିଲା ନୟାଗଡ଼ ପୋଲିସ। ଏବେ ବଡ଼ ପ୍ରଶ୍ନ, ନୟାଗଡ଼ ପିଲା ଚୋରି ରାକେଟ୍ ପଛରେ କିଏ? ପାୱାରଫୁଲ ବିଜେଡି ନେତାଙ୍କ ହାତରେ କି ରିମୋଟ କଣ୍ଟ୍ରୋଲ? ଯେତେ ପ୍ରକାର ଚୋରି ହେଉଛି, ଶାସନ ଦଳରେ ଆମର ଯେଉଁ ମାନ୍ୟବର ମନ୍ତ୍ରୀ ଅଛନ୍ତି ତାଙ୍କ ଶରଣରେ ଏମାନେ ବାସ କରୁଛନ୍ତି। ତାଙ୍କ ସରାଉଣ୍ଡିଙ୍ଗକୁ ଚେକ୍ କରନ୍ତି, ସବୁ ପ୍ରକାର ଚୋର ଧରା ପଡ଼ିଯିବ। ଶିଶୁ ଚୋରି ହେଲା କେମିତି, କେଉଁଥିରେ ଗଲା, କିଏ ତାକୁ କିଣିଲା, ତା ପଇସା କିଏ ଡିଲ୍ କଲା, ସବୁର ସତ୍ୟାସତ୍ୟ ନ ଆଇଲେ ଆମେ ତାକୁ ଆନ୍ଦୋଳନକୁ ରାଜରାସ୍ତାକୁ ଯିବୁ। ବାବୁଲି କା ଲୋକ ଏଥିରୁ ସ୍ପଷ୍ଟ ଜଣାପଡ଼ିଛି, ପୂର୍ଣ୍ଣବନ୍ଧ କା ଲୋକ ଏଥିରୁ ସ୍ପଷ୍ଟ ଜଣାପଡ଼ିଛି। ନା କହିବା କିଛି ଦରକାର ନାହିଁ, ଲୋକ ଉପଲବ୍ଧି କଲେଣି କା ଛତ୍ରଛାୟା ତଳରେ ଏଭଳି ଭାବରେ କାମ ଚାଲିଛି। ଗୋଟିଏ ପରିଓ ନିଷ୍ପାପ ଝିଅକୁ ହତ୍ୟା କରାଗଲା ଦିନ ଦୁଇ ପରେ, ସେ ନାଁ ପାଇଲା ନାହିଁ। ଦିନ ଦୁଇ ପରେ ଚୋରି କରାହେଉଛି ଶିଶୁଙ୍କୁ, ତା ମଧ୍ୟ ବର୍ତ୍ତମାନ କିଛି ତାର ହିସାବ ରହୁନି। ଏବେ ବଡ଼ ପ୍ରଶ୍ନ, କେବେ ତଦନ୍ତ ପରିସରକୁ ଆସିବେ ପୂର୍ଣ୍ଣ, ନା ଘଟଣାକୁ ଚାପି ଦେବ ବୋଲି? ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।